ବର୍ତ୍ତମାନ ଆମେ ଦ୍ୱିତୀୟ ଲହର ପାଇଁ କେତେ ପ୍ରସ୍ତୁତ, ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି କେତେ ପ୍ରସ୍ତୁତ ଓଡ଼ିଶାର? ଲେଖାଶ୍ରୀ ମ୍ୟାଡମ୍, ଦେଖନ୍ତୁ, ଏଠି ଦୁଇଟା କଥା ଅଛି। ଗୋଟେ ଆମର ସ୍ୱାସ୍ଥ୍ୟର ଭିତ୍ତିଭୂମି, ଆଉ ଦ୍ୱିତୀୟଟି ହେଲା ଅକ୍ସିଜେନ। ଅବଶ୍ୟ ଅକ୍ସିଜେନ ବି ସେ ଭିତ୍ତିଭୂମିରେ ହିଁ ଭାଗ, କିନ୍ତୁ ନର୍ମାଲି ଯେତିକି ଅକ୍ସିଜେନ ଦରକାର ପଡେ, କରୋନା ସମୟରେ ଏ ଯୋଉ ସେକେଣ୍ଡ ୱେଭ ବଢିଛି, ସେଥିରେ ଅକ୍ସିଜେନ ଅଧିକ ଦରକାର ବୋଲି ଯାହା ଜଣାପଡୁଛି। ଏଥିରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ୟା ଉପରେ ଆମେ ବହୁତ ଆଗରୁ ଆଲୋଚନା ବି କରିଛେ। ଏଠି ଡାକ୍ତର ନାହାନ୍ତି, ଡାକ୍ତରଖାନା ଘର ବି ଠିକରେ ନାହିଁ, ପାରାମେଡିକାଲ ଷ୍ଟାଫ ନାହାନ୍ତି ସଫିସିଏଣ୍ଟ କ୍ୱାଣ୍ଟିଟିରେ। ଅଧିକାଂଶ ପ୍ରାୟ 70 ଭାଗ ମେଡିକାଲ ଷ୍ଟାଫ କଣ୍ଟ୍ରାକ୍ଚୁଆଲରେ ରହିଛନ୍ତି, ଆଉ ଅନେକ ସମୟରେ ଡାକ୍ତର ଏବଂ ଅନ୍ୟ ମେଡିକାଲ ଷ୍ଟାଫଙ୍କୁ ଆଡମିନିଷ୍ଟ୍ରେଟିଭ କାମରେ ନିୟୋଜିତ କରାଯାଉଛି, ଯାହାଫଳରେ ସେମାନେ ଚିକିତ୍ସାକୁ ଧ୍ୟାନ ଦେଇପାରୁନାହାନ୍ତି। ଔଷଧର ଅଭାବ, ଅସ୍ତ୍ରୋପଚାର ଯନ୍ତ୍ରପାତିର ଅଭାବ, ଅସ୍ତ୍ରୋପଚାର ହେଇ ବି ପାରୁନାହିଁ, ବିଜୁଳି ଠିକ ସମୟରେ ଠିକ 24 ଘଣ୍ଟା ବହୁତ ଅନେକ ଓଟିରେ ରହୁନାହିଁ, ଏକ୍ସରେ ମେସିନ MRI ଇଏ ସବୁର ଅବ୍ୟବସ୍ଥା। କିନ୍ତୁ ଏଇ ଯୋଉ କରୋନା ସମୟରେ ସବୁଠୁ ଏଇଠି ଆଶ୍ଚର୍ଯ୍ୟ କଥା ଏଇ ଫରକ ହଉଛି, ଓଡ଼ିଶାରେ ଟେଷ୍ଟିଂ ଭୟଙ୍କର ଭାବରେ ଲୋ ଅଛି, ଯୋଉଟା କି ଅତ୍ୟନ୍ତ ଚିନ୍ତାଜନକ। ଗତଥର ଏତିକି ବେଳକୁ ପ୍ରାୟ ଦିନକୁ 2 ଲକ୍ଷ ଟେଷ୍ଟିଂ ହଉଥିଲା, ଏଥରକ ସରକାର 40,000 କରିକି କାହିଁକି ବସି ପଡୁଛନ୍ତି? ୟା ପଛରେ ବଡ କଥା ହେଲା ଯେ ସରକାର ପଜିଟିଭର ସଂଖ୍ୟାକୁ କମ୍ ଦେଖେଇବା ପାଇଁ କି ଚାହୁଁଛନ୍ତି। ଓଡ଼ିଶା ସରକାର ସବୁବେଳେ ମିଛ କଥା କହିକି, ମିଛ ତଥ୍ୟ ଦେଇକିରି ଗୋଟେ ୱାହା ୱାହା ଲୋକଙ୍କ ଆଗରେ ବି ନବାକୁ ସବୁ ତାଙ୍କର ଇଚ୍ଛା ଥାଏ, ଆଉ କେନ୍ଦ୍ର ଆଗରେ ବି ଗୋଟେ ମିଥ୍ୟା ତଥ୍ୟ ଦେଇକିରି ଆମେ ବହୁତ ଭଲ ପରଫର୍ମିଂ ଷ୍ଟେଟ୍ କହିକିରି ଆଗରୁ ଆୱାର୍ଡ ବି ନେଇଛନ୍ତି ସେମାନେ। ତ ଇଏ ଯୋଉ ଟେଷ୍ଟିଂ ଲୋ କରିକି କହୁଛନ୍ତି ନାଇଁ ସଂକ୍ରମଣ ହେଇନାହିଁ, କିନ୍ତୁ ଆମକୁ ବାସ୍ତବିକ ଯୋଉ ଏକ୍ସପିରିଏନ୍ସ, ପର୍ସନାଲ ଏକ୍ସପିରିଏନ୍ସ ଆମେ ମାନେ ସମସ୍ତେ ଭୋଗୁଛୁ, କିଛି ଭିନ୍ନ କଥା କହୁଛି। ଆଜି ଅଧଘଣ୍ଟା ତଳେ ଜଣେ ବନ୍ଧୁ ଫୋନ କରିଥିଲେ ଯେ କହୁଛନ୍ତି କାଲି ରାତିରେ 4 ଘଣ୍ଟା ସେ ବୁଲିଛନ୍ତି ଡାକ୍ତରଖାନା ପାଇଁ କି କୋଉଠି ବେଡ୍ ଖଣ୍ଡେ ପାଇଲେ ନାହିଁ। ସାମ୍ବାଦିକ ମାନେ ସମାନ ଭାବରେ କହୁଛନ୍ତି ଆମେ ପଜିଟିଭ ହେଲା ପରେ ସରକାରଙ୍କ ତରଫରୁ ଗୋଟେ କଣ୍ଟ୍ରୋଲ ରୁମ୍ରୁ ଗୋଟେ ଫୋନ ବି ଏଥରକ ଆସିନାହିଁ। ଗତଥର ଯୋଉ SOP ଥିଲା, କଣ୍ଟ୍ରୋଲ ରୁମ୍ରୁ ଫୋନ ଯିବ, କଣ ମେଡିସିନ ଖାଇବ ବରାବର ଚେକ କରାଯିବ, ଆଇସୋଲେସନ ସେଣ୍ଟର TMC ଏଥରକ କଣ ପାଇଁ କି ସରକାର କିଛି କରିନାହାନ୍ତି? ୟାର ଉତ୍ତର ତ ରାଜ୍ୟ ସରକାରଙ୍କୁ ହିଁ ଦେବାକୁ ପଡିବ। ତ ଟେଷ୍ଟିଂ ଲୋ କରିଛନ୍ତି, ଏଇଟା ଗୋଟେ ବଡ କଥା। ଦ୍ୱିତୀୟ କଥା ହେଲା ଡାକ୍ତରଖାନାରେ ଭେଣ୍ଟିଲେଟର ଆଉ ଅକ୍ସିଜେନ, ଏଇ ଦୁଇଟି ଏତେ ଅଭାବ ରହିଛି। ଅନେକ ଡାକ୍ତରଖାନା ଯୋଉଟା ମୁଁ ପଚାରିକି ବୁଝୁଛି, କୋଉଠି ଗୋଟେ କୋଉଠି ଯୋଡେ, ଏଭଳି ସ୍ଥିତି, ଭୟଙ୍କର ସ୍ଥିତି। ଆଉ ରାଜ୍ୟ ସରକାର ମାନେ ପୁରା ଆଖି ବନ୍ଦ କରିକିରି ପୁରା ମାନେ ବେହିଆ ଭଳିଆ ମିଛ କହୁଛନ୍ତି, ଜିଲ୍ଲା ପ୍ରଶାସନ ମିଥ୍ୟା କହୁଛନ୍ତି। ଗତକାଲି ଯୋଉ MKCGରେ ଯୋଉ ଘଟଣା ଘଟିଲା, ଆଜି ତ ଆପଣ ସାରସ୍କଣା ନୂଆପଡା କଥା କହୁଛନ୍ତି, ଗତକାଲି MKCG, ବଲାଙ୍ଗୀର ଆଉ ବରପାଳ ଏଇ 3 ଜାଗାରୁ 2 ଜାଗା ତ ଯେହେତୁ ଗଣମାଧ୍ୟମରେ ଡକ୍ୟୁମେଣ୍ଟେଡ ହେଇଥିଲା, ରାଜ୍ୟ ସରକାର ମନା କରିପାରିଲେନି, କିନ୍ତୁ MKCG କଥା ତ ଫାଙ୍କି ଦେଲେ, କହିଛି ଯେ ଏଇଟା ମିଛ ବୋଲି। ସ୍ଥାନୀୟ ଲୋକ କିନ୍ତୁ ଭିନ୍ନ କଥା କହୁଛନ୍ତି। ତ ସରକାର ଯେତେବେଳେ ମିଛ ଉପରକୁ ଉତ୍ତରି ଆସିବେ, ବହୁତ ଗୁଡ଼ାଏ କିଛି କରିହବ ନାହିଁ, କିନ୍ତୁ ଏତିକି ସ୍ପଷ୍ଟ ଯେ ଓଡ଼ିଶା କମ୍ପ୍ଲିଟଲି ଅନ୍ପ୍ରିପେୟାର୍ଡ ସେକେଣ୍ଡ ୱେଭ ପାଇଁ କି, ଯାହା ଫଳରେ କି ଇଏ ଯୋଉ ଯେହେତୁ କିଛି କରିପାରୁନାହାନ୍ତି, କେନ୍ଦ୍ର ଯାହା କରୁଛି ୟାଙ୍କର ଗୋଟେ ପୁରୁଣା ଅଭ୍ୟାସ, କେନ୍ଦ୍ର ଯୋଜନାକୁ ଆଗରୁ ହଡପ କରିକି ଭାବା ନଉଥିଲେ।